हाय दोस्त। आज ମୁଁ ଆପଣଙ୍କ ବିଷୟରେ କଥା ହେବି ଆପଣଙ୍କ ସେଇ ଛଅ ନିଡ୍ ଉପରେ ଯାହା ଉପରେ ଆପଣଙ୍କୁ ଜଣା ନଥିବ। ଇନଫ୍ୟାକ୍ଟ ଏଇ ନିଡ୍ ଆପଣଙ୍କ ହିଁ ନୁହେଁ, ଦୁନିଆରେ ରହୁଥିବା ପ୍ରତ୍ୟେକ ମନୁଷ୍ୟର ଆବଶ୍ୟକ। ସେ ଭଙ୍ଗା କୋଡ଼ିଆର ଲୋକ ହଉ କିମ୍ବା ରାଜା ଯିଏ ମହଲରେ ରୁହନ୍ତୁ। ଏଠାରେ ମୁଁ ବେସିକ୍ ନିଡ୍ ଉପରେ କହୁନି ଖାଦ୍ୟ, ବସ୍ତ୍ର, ବାସଗୃହ। ମୁଁ ଆପଣଙ୍କ ସାଇକୋଲୋଜିକାଲ ନିଡ୍ ଉପରେ କହୁଛି, ଇମୋସନାଲ ନିଡ୍ ଉପରେ କଥା କହୁଛି, ଯାହାକୁ ନେଇ ଆମେ ଡିସିସନ୍, ବିହେଭିୟର, ଆକ୍ସନ ନେଉ। ଏକ୍ସାମ୍ପଲ୍ ସିଗାରେଟ୍ ଟାଣିବା, ମଦ ପିଇବା, ସାଙ୍ଗମାନଙ୍କ ସହ ବୁଲିବା, କମ୍ ଶୋଇବା, ବେଶୀ ଶୋଇବା, କାମ ନ କରିବା, ଟାଇମ୍ ପାସ୍ କରିବା, ଯାହା ବି ଆକ୍ସନ ନେଉ ଏଇ ନିଡ୍କୁ ପୁରା କରିବା ପାଇଁ ନେଇଥାଉ। କାରଣ ଏହା ଆମର ଇମ୍ପୋର୍ଟାଣ୍ଟ ନିଡ୍ ନା କି ଡିଜାୟାର, ଯାହା ପୂରଣ ହେଲେ ବି ଚଳିବ ନହେଲେ ବି ଚଳିବ। ଏହା ବହୁତ ଇମ୍ପୋର୍ଟାଣ୍ଟ ନିଡ୍ ହୋଇଥାଏ, ଯାହା ବହୁବାର ଆମେ ଆମର ଗୋଲ୍ ଡ୍ରିମ୍କୁ ମଧ୍ୟ କ୍ୱିଟ୍ କରିଦେଇଥାଉ, ଆମର ଲଭ୍ ଲନ୍ସକୁ ମଧ୍ୟ ହଟ୍ କରିଥାଉ ଏହି ନିଡ୍କୁ ପୁରା କରିବା ପାଇଁ। ଏଥିପାଇଁ ଟୋନି ରବିନ୍ କୁହନ୍ତି, ଆମେ ଏହି ନିଡ୍କୁ ବୁଝିବା ବହୁତ ଜରୁରୀ ଅଟେ, ଯାହା ଦ୍ୱାରା ଆମେ ନିଜର ଏବଂ ଅନ୍ୟର ମଧ୍ୟ ଆକ୍ସନ ବିହେଭିୟର୍ସ ଉପରେ ଇମ୍ପାକ୍ଟ କରିପାରିବା, ତାଙ୍କୁ ଇନଫ୍ଲୁଏନ୍ସ କରିପାରିବା, ଯାହା ସତରେ ସକ୍ସେସ୍ ପାଇଁ ବହୁତ ଜରୁରୀ ଅଟେ। ସୋ ଲେଟ୍ସ ବିଗିନ୍। ନମ୍ବର 1, ସର୍ଟେନିଟି। ଏବେ ଆପଣଙ୍କୁ ବହୁତ ମନ ଥିବ ଏହି ନିଡ୍ ଉପରେ ଜାଣିବା ପାଇଁ, ବଟ୍ ଆପଣଙ୍କୁ ଜଣାପଡ଼େ ଆପଣଙ୍କ ତଳ ସ୍ଥାନ ଥରୁଅଛି, ଆପଣଙ୍କ ଛାତ ଆପଣଙ୍କ ଉପରେ କେବେ ବି ପଡ଼ି ଯାଇପାରେ। ତ ଆପଣ ମୋ ଭିଡ଼ିଓ ଦେଖିବେନି, ଆପଣ କହିବେ ଭାଡ଼ମେ ଯାଅ ଭିଡ଼ିଓ। ପ୍ରଥମେ ଆପଣ ସେଫ୍ ଥିବା ସ୍ଥାନକୁ ଚାଲିଯିବେ, ଯେଉଁଠି ଆପଣ ସଟନ୍ ରହିବେ ଯେ ଆପଣଙ୍କୁ କିଛି ହେବନି। ସର୍ଟେନିଟି ବେସିକାଲି ସର୍ଭାଇଭାଲ ନିଡ୍, ଯାହା ଦୁଇଟି ଜିନିଷ ଉପରେ ଫୋକସ୍ କରିଥାଏ। ପ୍ରଥମ, ଯାହା ଆମକୁ ପେନ୍ ନା ଦେଉ, କାହିଁକି ନା ପେନ୍ ଯାହା ଡେଥ୍ ସହ ରିଲେସନ୍ ହୋଇଥାଏ। ଦ୍ୱିତୀୟ, ଆମର ଲାଇଫ୍ରେ କିଛି ପ୍ଲେଜର୍ ମିଳୁ, କାରଣ ସମସ୍ତଙ୍କୁ ମଜା ଦରକାର, ସମସ୍ତଙ୍କୁ ଭଲ ରହିବା ଏବଂ ଖୁସି ଆବଶ୍ୟକ। ଏଥିପାଇଁ ଆମର ସବୁଠାରୁ ପ୍ରଥମ ସାଇକୋଲୋଜିକାଲ ନିଡ୍ ହେଉଛି, ଯାହା ସବୁଠାରୁ ବେଶୀ ଲୋକଙ୍କୁ ସହ ଡୋମିନେଟ୍ ହୋଇଥାଏ। ଏକ୍ସାମ୍ପଲ୍, ଆପଣ ଦେଖିବେ ବହୁତ ଲୋକ ଜଣା ଅଛି ଯେ ବିଜନେସ୍ କଲେ ବହୁତ ଟଙ୍କା କମାଇପାରେ, ବହୁତ ଧନୀ ହୋଇପାରେ, ବଟ୍ ଷ୍ଟିଲ୍ ସେମାନେ ଜବ୍ କରନ୍ତି। ବିକଜ ଜବ୍ରେ ଜଣା ଅଛି ସେମାନେ 30 ଦିନ କାମ କଲେ ତ ପକ୍କା ମାସ ଶେଷରେ ସ୍ୟାଲାରୀ ମିଳିବ। ମୋର କହିବାର ଅର୍ଥ, ସେମାନେ ସଟନ୍ ରହିବେ ଟଙ୍କା ମାମଲାରେ। ଏମିତି ରିଲେସନସିପ୍ରେ ଦେଖିବାକୁ ଗଲେ ବହୁତ ସମୟରେ ଲୋକମାନେ ଖରାପ ରିଲେସନସିପ୍ରେ ରହିଥାନ୍ତି, ଯେଉଁଠି ସେମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥାଏ, ଖୁସି ମିଳେନି, ବଟ୍ ଷ୍ଟିଲ୍ ସେମାନେ ରୁହନ୍ତି। କାରଣ ଯେବେ ସାଥିରେ ରୁହନ୍ତି, ସଟନ୍ ରୁହନ୍ତି, ହଁ କେହି ଜଣେ ଅଛି, ଯଦି ସେ ଚାଲିଯିବ ତ କ'ଣ ହେବ, କିଏ ମିଳିବ କିଏ ନ ମିଳିବ, ତାଠୁ ଭଲ କିମ୍ବା ଖରାପ ସଟନ୍ ରୁହନ୍ତିନି। ତେଣୁ ଆମେ ଖରାପ ରିଲେସନସିପ୍କୁ ମଧ୍ୟ ଚଳାଇଥାଉ। ସେମିତି ଆମେ ଅଧିକ ଶୋଇଥାଉ, କାମ କରିନଥାଉ, କାହିଁକି ନା କାମ ନ କଲେ ଆମକୁ ପେନ୍ ହେବନି, ମଜା ଆସିବ, ଶୋଇବାକୁ ମିଳିବ। ଏହା ଖରାପ ଅଭ୍ୟାସ ଅଟେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅଧିକାଂଶ ଲୋକ ଏହାକୁ ନେଗେଟିଭ୍ ୱେରେ ପୂରଣ କରିଥାନ୍ତି, ଯାହା ଆପଣ କରିବା ଠିକ୍ ନୁହେଁ, ଆପଣଙ୍କୁ ପଜିଟିଭ୍ ୱେରେ କରିବା ଦରକାର। ସେକେଣ୍ଡ, ଅନସର୍ଟେନିଟି। ମନେକର ଆପଣଙ୍କ ପାଖକୁ ପାୱାର ଆସିଗଲା, ଆପଣଙ୍କୁ ଏକ୍ଜାକ୍ଟଲି ଜଣା ଅଛି ଯେ ଆପଣଙ୍କ ସହ କ'ଣ କ'ଣ ହୋଇପାରେ। ଇନଫ୍ୟାକ୍ଟ ଏ ଭିଡ଼ିଓରେ ମୁଁ କ'ଣ କ'ଣ କହିବି ଆପଣଙ୍କୁ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ସବୁ ଜଣା ଅଛି। ତ ଆପଣ କୁହନ୍ତୁ ଆପଣଙ୍କୁ କେମିତି ଲାଗିବ, ଆପଣଙ୍କୁ ବୋର୍ ଲାଗିବ, କାହିଁକି ଆପଣଙ୍କୁ ସବୁ ଜଣା ଅଛି ମୁଁ କ'ଣ କହିବି। ତେଣୁ ସେକେଣ୍ଡ, ଯାହା ପ୍ରତ୍ୟେକ ମଣିଷକୁ ଦରକାର, ଅନସର୍ଟେନିଟି। ଲାଇଫକୁ କିଛି ଇଣ୍ଟରେଷ୍ଟ ବନାଇବା ପାଇଁ ଅନସର୍ଟେନିଟି ଦରକାର, କିଛି ନୂଆ ଆବଶ୍ୟକ, କିଛି ଅଟକାଇବା ଆବଶ୍ୟକ, ଯାହା ବିଷୟରେ ଆମକୁ ଜଣା ନଥିବ। ସମସ୍ତଙ୍କୁ ସରପ୍ରାଇଜ୍ ପସନ୍ଦ ଲାଗେ, ଆପଣଙ୍କୁ ମଧ୍ୟ। ରାଇଟ୍, ରଙ୍ଗ, ଆପଣଙ୍କୁ ସରପ୍ରାଇଜ୍ ଯାହା ଭଲ ଲାଗେ, ଯାହା ଆପଣ ଇଚ୍ଛା କରିଥାନ୍ତି, ଯାହା ଆପଣ ଇଚ୍ଛା କରିନଥାନ୍ତି ତାକୁ ପ୍ରୋବ୍ଲେମ୍ କହିଥାନ୍ତି। ଏଥିରେ କହିବାର ଅର୍ଥ ହେଉଛି, ଯେତେବେଳେ ଆମ ସହିତ ଅନଏକ୍ସପେକ୍ଟେଡ୍ କାର୍ଯ୍ୟ ହୋଇଥାଏ ତ ଏହା ଆମ ଲାଇଫକୁ ବହୁତ ଇଣ୍ଟରେଷ୍ଟ କରିଥାଏ। ହଁ, ଆମକୁ ସେଇ ଟାଇମ୍ରେ ଲାଗିଥାଏ କି ଲାଇଫ୍ ଖରାପ ଚାଲିଛି, ଏହା ଭଲ ନୁହେଁ, ବଟ୍ କେଉଁଠି ନା କେଉଁଠି ଆମ ଲାଇଫକୁ ବହୁତ ଭଲ କରିଥାଏ। ଯେତେବେଳେ ଭଲ ସମୟ ଆସେ ଲାଇଫ୍ରେ, ଯେତେବେଳେ ଡାଉନ୍ରୁ ଆମେ ଅପ୍ ଆଡ଼କୁ ଗତି କରିଥାଉ ବା ନର୍ମାଲି ବି ରହିଥାଉ, ସେତେବେଳେ ଆମକୁ ବହୁତ ଭଲ ଲାଗେ। ସେମିତି ଦେଖିବାକୁ ଗଲେ ଯେଉଁମାନେ ଜବ୍ କରିଛନ୍ତି ସେମାନଙ୍କୁ ସଟନ୍ଲି ମିଳିଥାଏ ମନ୍ଥର ସ୍ୟାଲେରୀ ପାଇ, ବଟ୍ ଷ୍ଟିଲ୍ ସେମାନେ ତାଙ୍କ ଲାଇଫକୁ ବହୁତ ବୋର୍ ହୋଇଯାନ୍ତି। କାରଣ ସେମ୍ ପ୍ଲେସ୍, ସେମ୍ ୱାର୍କ, ସେମ୍ ଚେହେରା ଦେଖିବା, ଏହିସବୁ ସେମାନଙ୍କୁ ବହୁତ ବୋର୍ କରିଥାଏ। ଏଥିପାଇଁ ତାଙ୍କ ପରଫର୍ମାନ୍ସ ବି ଖରାପ ହୋଇଥାଏ ଏବଂ ତାଙ୍କ ଲାଇଫ୍ ବି ହାପି ରହିନଥାଏ। ଏବେ ନେଗେଟିଭ୍ ଉପରେ କଥା ହେବା, ଯେଉଁଥିରେ ଅଧିକାଂଶ ଲୋକ ପୂରଣ କରିବାରେ ଲାଗି ପଡ଼ିଛନ୍ତି, ଯେମିତି ଗେମିଂ, ସ୍ମୋକିଂ, ନିଶା କରିବା ବା ଝଗଡ଼ା କରିବା ଏଟସେଟ୍ରା। ଏବେ ପଜିଟିଭ୍ ୱେ, ଯାହାଦ୍ୱାରା ପୂରଣ କରିବା, ଯାହା କିଛି ନ୍ୟୁ ସ୍କିଲ୍ ଶିଖିବା, ନିଜକୁ ପ୍ରତ୍ୟେକ ଦିନ ଗ୍ରୋ କରିବା, ଆପଣଙ୍କ ଗୋଲ୍ ଡ୍ରିମ୍ ଉପରେ କାମ କରିବା ଏଟସେଟ୍ରା। ଥାର୍ଡ଼ ହେଲା ସିଗ୍ନିଫିକାନ୍ସ। ଦୁନିଆର ସବୁଠାରୁ ପୁରୁଣା ନ୍ୟୁଜ୍ ପେପରକୁ ଦେଖ ଏବଂ ଆଜିର ନ୍ୟୁଜ୍ ପେପରକୁ ଦେଖ, ଏଥିରେ ଗୋଟିଏ ଜିନିଷ କମନ୍ ମିଳିବ, ଯାହା ହେଲା ଭୟୋଲେନ୍ସ। ଆଜି ବହୁତ ଲୋକ ଏତେ ଡେଭଲପ୍ ହେବା ସତ୍ତ୍ୱେ ଲଢ଼ନ୍ତି, ଝଗଡ଼ା କରନ୍ତି, କାହିଁକି ନା ଝଗଡ଼ା ତାଙ୍କ ନିଡ୍କୁ ପୂରଣ କରିଥାଏ, ଯାହା ହେଉଛି ସିଗ୍ନିଫିକାନ୍ସ। ପ୍ରତ୍ୟେକ ମଣିଷ ଇମ୍ପୋର୍ଟାଣ୍ଟ ଫିଲ୍ କରିବାକୁ ଚାହେଁ, ୟୁନିକ୍ ଫିଲ୍ କରିବାକୁ ଚାହେଁ, ନିଡେଡ୍ ଫିଲ୍ କରିବାକୁ ଚାହେଁ। ଏହା ଲଢ଼ାଇ ଝଗଡ଼ା କରି ତାଙ୍କ ନିଡ୍ ପୂରଣ କରିଥାନ୍ତି। ଏକ୍ସାମ୍ପଲ୍, ମନେକର ଆପଣ ଏକ ସୁନସାନ ରାସ୍ତାରେ ଯାଉଛନ୍ତି,
ଆଖପାଖରେ କେହି ନାହାନ୍ତି, ଗୋଟିଏ ଲୋକ ଆସେ ଆପଣଙ୍କ ମଥାରେ ବନ୍ଧୁକ ରଖେ। ବର୍ତ୍ତମାନ କ'ଣ ହେବ ନା, କାଲି ପର୍ଯ୍ୟନ୍ତ ଏଇ ଲୋକଙ୍କ ବିଷୟରେ ଆପଣଙ୍କୁ ଜଣା ନଥିଲା, ବଟ୍ ଆଜି ସେ ଦୁନିଆର ସବୁଠୁ ଇମ୍ପୋର୍ଟାଣ୍ଟ ଫିଲ୍ କରିଥାଅ, କାହିଁକି ନା ତା ଉପରେ ଆପଣଙ୍କ ଜୀବନ ଥାଏ। ଏମିତି ଭୟୋଲେନ୍ସ ଲୋକମାନଙ୍କ ସିଗ୍ନିଫିକାନ୍ସ ପୂରଣ କରିଥାଏ। ଲୋକମାନେ ଯେତେବେଳେ ଭୟୋଲେନ୍ସ ହୋଇଥାନ୍ତି ସେତେବେଳେ ତାଙ୍କ ନିଡ୍ ପୂରଣ ହୋଇଥାଏ, ଯାହାକି ଖରାପ ଅଟେ। ଏପରି ପ୍ରତ୍ୟେକ ମଣିଷ ଭାବିଥାଏ କି ସେ ଫେମସ୍ ହେବ, ସେଲିବ୍ରିଟି ହେବ, କାହିଁକି ନା ଯଦି ସେ ଫେମସ୍ ହେବ, ବହୁତ ଇମ୍ପୋର୍ଟାଣ୍ଟ ହେବ, ନିଡେଡ୍ ହେବ, ଯାହାଦ୍ୱାରା ସିଗ୍ନିଫିକାନ୍ସ ପୂରଣ କରିପାରିବ। ଫୋର୍ଥ, କନେକ୍ସନ୍ ଆଣ୍ଡ ଲଭ୍। ନାଁରୁ ହିଁ ଜାଣିପାରୁଥିବେ ଏହା ବହୁତ କମନ୍ ଅଟେ। ଲଭ୍ ପ୍ରତ୍ୟେକ ମଣିଷକୁ ଫିଲ୍ କରିବାକୁ ଚାହେଁ, ସେ ଯାହା ବି ହେଉ, ଫ୍ୟାମିଲିର ଲଭ୍ ବା ପାର୍ଟନର ଲଭ୍। ପ୍ରତ୍ୟେକ ମଣିଷ ଚାହେଁ କି ଲୋକମାନେ ତାଙ୍କୁ ଭଲ ପାଆନ୍ତୁ। ବହୁତ ସମୟରେ କ'ଣ ହୁଏ ନା, ଲୋକମାନଙ୍କୁ ଲଭ୍ରେ ଧୋକା ମିଳେ ବା କିଛି ଖରାପ ଏକ୍ସପିରିଏନ୍ସ ହୋଇଥାଏ, ଯାହାଫଳରେ ତାଙ୍କ ଲଭ୍ କରିବାକୁ ଡରନ୍ତି। ସୋ ନେକ୍ସଟ ଅଲ୍ଟରନେଟିଭ୍ କନେକ୍ସନ୍ ହୋଇଥାଏ। କନେକ୍ସନ୍ କେମିତି ଫିଲ୍ ହୋଇଥାଏ? ଲୋକମାନଙ୍କ ସହ ମିଶିଲେ, ବୁଲିଲେ, ଯାହା ସବୁ କରି ଲୋକମାନଙ୍କୁ କନେକ୍ଟିଭ୍ ଫିଲ୍ ହୋଇଥାଏ। ଆଜିକାଲି ଦେଖିବାକୁ ଗଲେ ସୋସିଆଲ ମିଡ଼ିଆ ବହୁତ ବୁମ୍ରେ, କାହିଁକି ନା ସୋସିଆଲ ମିଡ଼ିଆ ଲୋକମାନଙ୍କୁ କନେକ୍ଟିଭ୍ କରିଥାଏ। ଏବେ କିଛି ନେଗେଟିଭ୍ ହୁଏ, ଯେଉଁମାନେ ଲୋକମାନଙ୍କୁ କନେକ୍ସନ୍ ଫିଲ୍ କରିଥାନ୍ତି। ଯେମିତି ଆମେ କଲେଜ ଲାଇଫ୍ରେ ଡିସିସନ୍ କରୁ, ଚାଲ ତୁ ବି ବଙ୍କ ମାର, ମୁଁ ବି ବଙ୍କ ମାରିବି, ଏକାଠି ବଙ୍କ ମାରାମାରି ହୋଇଥାଏ, ଯାହାଫଳରେ କନେକ୍ଟିଭ୍ ଫିଲ୍ ହୋଇଥାଏ। ଏବେ କିଛି ପଜିଟିଭ୍ ହୁଏ, ଯେଉଁଥିରେ ଆପଣ ପୂରଣ କରିପାରିବେ। ସେମ୍ ଟାଇପ୍ର ଡ୍ରେସ୍ ପିନ୍ଧିକି ବହୁତ ଲୋକମାନଙ୍କ ସହ କନେକ୍ସନ୍ ଫିଲ୍ କରିଥାନ୍ତି। ଲୋକମାନେ ପେଟ୍ ପାଳନ୍ତି, ଯାହା ସେମାନଙ୍କୁ କନେକ୍ଟିଭ୍ ଫିଲ୍ କରିଥାଏ, ସ୍ପେଶିଆଲି ଡଗ୍। ଏବେ ଆଗକୁ ଯେଉଁ ଦୁଇ ନିଡ୍ ବିଷୟରେ କଥା ହେବା ସବୁଠୁ ଇମ୍ପୋର୍ଟାଣ୍ଟ, କାହିଁକି ଏହି ନିଡ୍ ଏକ ମନୁଷ୍ୟର ଫୁଲଫିଲ୍ ଏବଂ ହାପିନେସକୁ ପୂରଣ କରିଥାଏ। ଏବେ ଆସିବା ଫିଫ୍ଥ ନିଡ୍ ଉପରେ, ଯାହା ଗ୍ରୋଥ। ଏକ କୋଟ୍ ଅଛି ହିନ୍ଦୀରେ, ଯାହାକି कोई भी चीज दुनिया में स्थिर नहीं है, या तो वो ग्रो होची नहले डेथ करची। एक रिलेशनशिप रे जदि ग्रोथ होनी तो या डाइन, एक बिजनेस जदि ग्रोथ होनी तो या डाइन। एमती सब इंपोर्टाट कथा है जहाँ रियल हैप्पीनेस होता है ता ग्रोथ रही है, प्रोग्रेस रही है। ये बहु बार देखा जाए लोक गोल को अचीव करती बट केवे खुशी न था। एग्जांपल टनी रविन को बहुत फ्रेंड अच्छा बिजनेस रे, से मध्य केते जन बिलियर्स ऑफ कंपनी बनाई बिक्री करदे। कौन है ना स्टार्टिंग रे से बहुत टंका मिला तो बहुत खुशी थे, पार्टी कले, मजा कले, फन कले। यापर कौन है ना धीरे धीरे हैप्पीनेस सरीगला, तो से ड्रग्स कले, निशा द्रव्य नेले, से बहुत बेमार हेले, अनफिट अनुभव कले, कारण ग्रोथ अटकी जाइथिला। एथिपाई यह इंपोर्टेंट जे आमे लाइफ रे सब ग्रोथ करवा उचित। समस्ते भावती जे गोल पूरण हो गले खुशी मिले, बट रियल हैप्पीनेस तो ग्रोथ रे थाए, ना कि गोल को अचीव करिवारे थाए। एथिपाई आपन को सब ग्रोथ करवा चेष्टा करो। एबे आसीबा लास्ट न्यूज ऊपर, जहाँ सतरे बहुत इंपोर्टेंट अटे। सिक्स कंट्रीब्यूशन। आपन जानिथिबे आपन केबे गुड एक्सपीरियंस करथिबे बा भलो होटल किबा मूवी हो जे आपन को मजा दे जाए, तो आपन कोन करंती ना प्रथम आपन को फ्रेंड को शेयर करथांती, काहे कि ना शेयर करे मेन हैप्पीनेस मिलथे। जेबे दुई लोक मध्य डिस्कसन होता है से जिनिस बहुत मजा आए। एमती लाइफ रे रियल हैप्पीनेस से होता है जिते आम निज ऊपर को छाड़ी अन्य उपर भावी था, जमीक फैमिली बाबद फ्रेंड मान को यह मेन होता है, जहाँ आम ग्रोथ कर आम नीड को पूरण कर। सिक्स बेसिक ह्यूमन नीड बाय टनी रविन। जी यह भल भाव बुझी पारा तो से दुनिया को अलग प्रकार देखिए। लाइक करते जदि वीडियो पसंद आसला, कमेंट करी कहतु, शेयर करंतु फ्रेंड और फैमिली को सह। लास्ट, थैंक्स फॉर वाचिंग।